ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ପାଇଁ ଗୋଟେ ଛୋଟ କବିତାଟିଏ ଲେଖିଥିଲି। ତ ଆଶା କରୁଛି ଆପଣ କିଛି ଆପଣଙ୍କର ସମୟ ଦେଇ ଏ କବିତାଟିକୁ ଶୁଣିବେ ଏବଂ ଆପଣ ପସନ୍ଦ ମଧ୍ୟ କରିପାରନ୍ତି। ତ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ କବିତାଟି କିଛି ଏମିତି ହେଇଛି: ଏ ଅବାସ୍ତବ ଶାନ୍ତି, ଏ ଅଧୈର୍ଯ୍ୟ ମନ, ସତେ ଯେପରି ନୀରବତାରେ ସେ କାହାକୁ ଅପେକ୍ଷା କରିଛି କିଛି ଉତ୍ତର ଆଶାରେ, ଯାହାର ପ୍ରଶ୍ନ ନାହିଁ। କେବେ ଯେ ବସି ରହୁଛି କାହା ଅପେକ୍ଷାରେ, ଅସରନ୍ତି ତାଚ୍ଛଲ୍ୟ ଭରା ପରିହାସକୁ ନେଇ, ଅସହ୍ୟ ଯନ୍ତ୍ରଣାକୁ ନେଇ, ହୃଦୟର ସେ ଏକାନ୍ତର ସ୍ଥାନରେ ଯେଉଁଠି ମାତ୍ର ତା'ର କଳ୍ପନା କରାଯାଇପାରେ। ଇଚ୍ଛାର ଅଣନିଶ୍ୱାସୀ କୋଠରୀରେ ସେ ଥକି ପଡ଼ିଛି ବୋଧହୁଏ, ଯେଉଁଠି କେବଳ ଅସରନ୍ତି ଭଲ ପାଇବାର ଇଚ୍ଛା। ତା'ର କଳ୍ପନା ରୂପକ ହାତ ମୋ ହାତରେ ଥାନ୍ତା ଆଉ ସବୁ ମୋର ଅକୁହା କଥା ତାକୁ କହିଦିଅନ୍ତି, ଆଉ ଚାହିଁ ରୁହନ୍ତି ସେ ଉତ୍ତର ଆଶାରେ, ଯାହାର ପ୍ରଶ୍ନ ନାହିଁ। ତ ଇଏ ଥିଲା ଗୋଟେ ଛୋଟ କବିତା, ଗୋଟେ ପ୍ରଥମ ଥର ପାଇଁ ମୁଁ ଲେଖିଥିଲି। ତ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆଶା କରୁଛି କବିତାଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟାଇମ୍ ଏମିତିକା କବିତା ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଜୟ ଜଗନ୍ନାଥ।